ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ଏଇଟା ଗୋଟେ ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆଉ ଜନସାଧାରଣ କେମିତି ସୁଲଭ ମୂଲ୍ୟରେ ଆଉ ଗୁଡ୍ କ୍ୱାଲିଟି ମେଡ଼ିସିନ ଆପଣ ଦେଇପାରିବେ ଏଠି 50-90% ପର୍ଯ୍ୟନ୍ତ ରିହାତି ଆପଣ ପାଇପାରୁଛନ୍ତି ମେଡ଼ିସିନରେ ଯଦି ସେଇ ଜିନିଷ ଆପଣ ମାର୍କେଟକୁ ଯିବେ ଏଠି ଜେନେରିକ୍ ମେଡ଼ିସିନ ଆପଣ ବିପି ମେଡ଼ିସିନ ଧରନ୍ତୁ ଆପଣ ମାର୍କେଟକୁ ଗଲେ 35 ଟଙ୍କା ପର୍ ଟାବଲେଟ୍ ହେଲା ବେଳକୁ ଏଠି 2-3 ଟଙ୍କାରେ ମିଳିବ ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଭାରତ ସରକାରଙ୍କର ଗୋଟେ ପ୍ରୋଗ୍ରାମ ଯେଉଁଥିରେ କି ଯେଉଁଟାକି ଆମେ କହୁଛୁ ଯେ ଆମର ଫିଲୋସଫି ଡକ୍ଟର ଆମର ଦୀନ ଦୟାଲ ଉପାଧ୍ୟାୟଜୀଙ୍କର ଯେଉଁ ଫିଲୋସଫି ଯେ ସମାଜର ଅନ୍ତିମ ଧାଡ଼ିରେ ଲୋକ ହେଲ୍ଥ କେୟାର ଫେସିଲିଟି ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ମେଡ଼ିସିନ ପାଇପାରିବେ ଏଇଟା ତାର ଗୋଟେ ନିଚ୍ଛକ ଉଦାହରଣ ଯେଉଁଥିରେ କି ଆପଣ ବହୁତ କମ୍ ଦାମରେ ମେଡ଼ିସିନ ପାଇପାରୁଛନ୍ତି ତ ଏଇ ଆଜି ଗୋଟେ ଆମେ ନୂଆ କେନ୍ଦ୍ରର ଏଠି ଉଦ୍ଘାଟନ କରାଗଲା ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ ମାତ୍ରାରେ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ନିଆହେବ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଗୋଟେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛୁ ଆମେ ତା ତଳ ସ୍ତର ପର୍ଯ୍ୟନ୍ତ ନେବୁ।